होहल्लारे चलिला सीएमसी सप्तम काउंसिल बैठक सहरर मौलिक समस्या प्रति अवहेला टेंडर प्रक्रिया रे अनियमितता को विरोध करछन्ते समस्त कॉर्पोरेटर परिमल व्यवस्था रे अनियमितता सह निर्वाही जंत्री दुर्व्यवहार को नहीं उपशासक विरोधी गृह रे पाटीतुंड करथिले। सहरर रास्ताघाट स्ट्रीट लाइट पानी जल भली समस्या समाधान ठीक भाव होता अभियोग करते विरोधी कॉर्पोरेटर विशेषकर सहरर बर्ज्यवस्तु परिचालना और पंक उद्धार पर जो टेंडर कर व्यापक अनियमितता अभियोग करते शासक दल कॉर्पोरेटर बिना आलोचन किपर स्वास्थ्य कमिटी सहरर घर अलिया ने 45 छोट गाड़ी किण को 3,64,00,000 टंकार टेंडर कला प्रश्न करते कॉर्पोरेटर तेज सीएमसी निर्वाही जंत्री कार्यकलाप को नहीं विरोधी कांग्रेस घेरिता मेयर को ନାଇଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍କୁ ଦୁର୍ବ୍ୟବହାର କରିବାର ଜଷ୍ଟିଫିକେସନ୍ କ'ଣ? ତାପରେ ଫାର୍ଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଟାଇମ୍ ଜଣେ 31 କର୍ପୋରେଟର ପ୍ରିଭିୟସ୍ କାଉନ୍ସିଲ୍ ଦେଇଥିଲେ, ଆଉ ଏବେ ଫେର 41 ଲେଡ଼ିଜ୍ କର୍ପୋରେଟର ଯାଉଛନ୍ତି। ତାମର କ'ଣ ରେଜିଭେନ୍ସ କର୍ପୋରେଟରକୁ ଖାଲି ତମେ ପ୍ରୋଟେକ୍ସନ୍ ଦେବ, ଅନ୍ୟମାନେ କର୍ପୋରେଟର ନୁହନ୍ତି? କର୍ପୋରେଟରର ମାନ୍ୟତା ସବୁବେଳେ ସମାନ, ସେ ଦଳମର୍ତ୍ତ ନିର୍ବିଶେଷରେ। ତେଣୁ ସେ ପ୍ରକାର ପ୍ରୋତ୍ସାହନ ସେ ଅଧିକାରୀମାନଙ୍କୁ ଦିଆ ନଯାଉ, ମୁଁ ଏଇଟାକୁ ପ୍ରୋଟେଷ୍ଟ କରୁଛି। ଏଠି ଆସିକି ଜାଣିବାକୁ ପାଉଛି ଏଠି ସମସ୍ତେ ଆଜ୍ଞା ଚୋର। ଏଠି ମୁଁ ଡାଇରେକ୍ଟ ସମସ୍ତଙ୍କ ମୁହଁ ଉପରେ କହିପାରିବି ଆଜ୍ଞା, ଏଠି ଯିଏ ଯାହାଠୁ ପଇସା ନେଲା ତାହାର ପ୍ରଶଂସା କଲା, କିନ୍ତୁ ଏଠି ମୂଳ କଥା ହେଉଛି ଇଏ ହେଉଛି ରାଜକୋଷ ଆଜ୍ଞା, ଆମମାନଙ୍କର ସମସ୍ତଙ୍କର ପଇସା। କଟକବାସୀ ଏଠି ଆମକୁ ନିର୍ବାଚିତ କରିକି ପଠାଇଛନ୍ତି, ଏ ପଇସାରେ କଟକର ଉନ୍ନତି ହେବ। ଆମେ କଟକର ଉନ୍ନତି କଥା ତ ଚିନ୍ତା କରିବା ଦୂରର କଥା, ଏଠି କେମିତି ଚୋରମାନଙ୍କ ପେଟ ପୋଷିବ ତା ପ୍ରତି ଅଧିକ ଗୁରୁତ୍ୱ ଦିଆହେଉଛି। ନା ଏଠି ମୋତେ ବହୁତ ସଦିନ ବାଧିଲା, ମୁଁ କାହାକୁ କହିପାରୁନଥିଲି, ମୁଁ କହିଲି ଏଇଟା ହାଉସ୍ରେ କହିବି। ଯେମିତି ହେଲେ ସେଠି ଯେହେତୁ ଲୋକଙ୍କୁ ମୁଁ କଥା ଦେଇଛି, ଲୋକଙ୍କୁ ଭରସା ଦେଇଛି ଯେ ତୁମର ମାନେ ଏଭିକ୍ସନ୍ ହେଇଛି, ସବୁ ଧନ ସମ୍ପତ୍ତି କ୍ଷତି ହେଇଛି, ତୁମେ ଗୋଟେ ଗୋଟେ ପାଇବ ବେଣ୍ଡିଂ ଜୋନ୍, ପୁଣି କାମ କରିବ। ଏବେ ଯେତେବେଳେ ସେଠି ନ ହେବ କ'ଣ ହେବ? ସିଏମ୍ସିର ଅଧିକାର କେତେ ବାଟ ଆମେ ଜାଣିବା ଦରକାର। ଆଇନ କାନୁନ ଭିତରେ ଯାହା ଅଛି, ଯାହା ଆଲୋଚନା ହେଉଛି, ଯାହା ଆଇନ ଦିଗ ଅଛି, ସେ ଦିଗ ସମ୍ପର୍କରେ କମିଶନ ତାଙ୍କର ଉତ୍ତର ଦେବେ। ଏବଂ ଗୋଟିଏ ଘଟଣା ତ ଆମର ଏଠି ଚାଲିନି, ସିଏମ୍ସିର କାମ ବିଏମ୍ସି ଅଛି, ଓଡ଼ିଶାର 112, 113, 114 ମ୍ୟୁନିସିପାଲିଟି ଅଛି, 5 ମାନେ କର୍ପୋରେସନ୍ ଅଛି। ଆଇନଗତ ଦିଗ ଦେଖି ଯିଏ ହେଲେ ବି ଆଇନରୁ ଉର୍ଦ୍ଧ୍ୱରେ ଯାଇପାରିବ ନାହିଁ। ତାଙ୍କ ଉପରେ ସମୀକ୍ଷା ହେଉଛି, ଅସମ୍ମାନ କାହାକୁ କରାଯାଇପାରିବ ନା, ଯନ୍ତ୍ରୀମାନଙ୍କ କାର୍ଯ୍ୟ ଉପରେ ବଡ଼ ଧରଣର ସମୀକ୍ଷା ହେଉଛି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।